କେତେ ଲୋକଙ୍କ ଜୀବନ ନେଉଛି କରୋନା। ଦ୍ୱିତୀୟ ଲହରର କୋପରେ ଏବେ ପ୍ରତିଦିନ 10 ରୁ 11 ଜଣଙ୍କ ଜୀବନ ଯାଉଥିବା ତଥ୍ୟ ଦେଉଛି ସ୍ୱାସ୍ଥ୍ୟ ବିଭାଗ। ତେବେ ନୂଆପଡ଼ାରେ କରୋନାର ମୃତ୍ୟୁର ତଥ୍ୟ ସ୍ୱାସ୍ଥ୍ୟ ବିଭାଗର ମିଛ ଉପରୁ ପରଦା ହଟାଇଛି। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ପ୍ରଶାସନ ଦେଇଥିବା ଏ କରୋନା ମୃତ୍ୟୁର ତଥ୍ୟକୁ। ଦ୍ୱିତୀୟ ଲହରରେ କେବଳ ନୂଆପଡ଼ା ଜିଲ୍ଲାର 63 ଜଣ ଓ ବାହାର ରାଜ୍ୟର 4 ଜଣ ଏମିତି 67 ଜଣଙ୍କର ମୃତ୍ୟୁ ହୋଇଥିବା କହିଛି ଜିଲ୍ଲା ପ୍ରଶାସନ। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ଅନୁସାରେ ଦ୍ୱିତୀୟ ଲହରରେ ନୂଆପଡ଼ାର କେବଳ 8 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରଥମ ଓ ଦ୍ୱିତୀୟ ଲହର ମିଶି ନୂଆପଡ଼ାର 35 ଜଣଙ୍କ ଜୀବନ ଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଡ୍ୟାସବୋର୍ଡ କହୁଛି। ଏବେ ପ୍ରଶ୍ନ କେଉଁଟା ଠିକ୍, କାହିଁକି ମୃତ୍ୟୁର ତଥ୍ୟକୁ ଲୁଚାଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ନୂଆପଡ଼ା କୋଭିଡ୍ ହସ୍ପିଟାଲର ଦାୟିତ୍ୱରେ ଥିବା ଚିକିତ୍ସା ଅଧିକାରୀ କହିଛନ୍ତି ଯେତିକି ଆକ୍ରାନ୍ତ ହେଉଛନ୍ତି ତା'ର 5%ଙ୍କର ମୃତ୍ୟୁ ହେଉଛି। ଏହି ଅନୁସାରେ ଜିଲ୍ଲାରେ 67 ଜଣଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଚିକିତ୍ସା ଅଧିକାରୀ। ଏ ଯୋଉ 67 କଥା ଯୋଉ ଆପଣ ଡେଥ୍ କଥା କହିଲେ ଏଇଟା ଏଇ ସେକେଣ୍ଡ ୱେଭ୍ରେ ତ? ହଁ ସେକେଣ୍ଡ ୱେଭ୍ରେ। ଓକେ, ମୁଁ ଏଇଟା କନଫର୍ମେସନ ପାଇଁ ଖାଲି ସେକେଣ୍ଡ ୱେଭ୍ରେ। ସେକେଣ୍ଡ ୱେଭ୍ରେ ଆପଣଙ୍କର ଯେତିକି ହେଇଥିବ ଇଏ ଇନଫେକ୍ସନ, ଆଜ୍ଞା, ମନେକର ଆପଣଙ୍କର ହେଲା 1000 ଇନଫେକ୍ସନ, ଆଜ୍ଞା, ଆପଣ ଏଟାର 5% ଡେଥ୍ ଆସୁଛି, ଆଜ୍ଞା, 1005 ମାନେ 1000 କେତେ 50 ସାର। ତେଣୁ ଆପଣ ପାଖାପାଖି ଯେତିକି ହେବେ ଇନଫେକ୍ସନ ତାର 5% ଡେଥ୍ ମୋଷ୍ଟ ହବ, ତାକୁ କେହି ରୋକିପାରିବେନି, ଆଜ୍ଞା। ଏବେ ଆଉ ଥରେ ଦେଖନ୍ତୁ ରାଜ୍ୟ ସରକାରଙ୍କ ତଥ୍ୟକୁ। ସ୍ୱାସ୍ଥ୍ୟ ବିଭାଗର ଡ୍ୟାସବୋର୍ଡ କହୁଛି ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପ୍ରଥମ ଓ ଦ୍ୱିତୀୟ ଲହର ମିଶି 35 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଦ୍ୱିତୀୟ ଲହରର ଏହି ଏପ୍ରିଲ ମାସରେ ନୂଆପଡ଼ା ଜିଲ୍ଲାରୁ ସର୍ବମୋଟ 8 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି, ଯେଉଁଥିରେ 11 ତାରିଖରେ 2 ଜଣ, 19 ତାରିଖରେ 3 ଜଣ, 20 ତାରିଖରେ 2 ଜଣ ଓ 23 ତାରିଖରେ ଜଣେ ସଂକ୍ରମିତ ଅଛନ୍ତି। ବାକି ଏପ୍ରିଲ ମାସର ଅନ୍ୟ ସବୁଦିନ ଜିଲ୍ଲାରେ କୌଣସି ବି ବ୍ୟକ୍ତି କରୋନାରେ ପ୍ରାଣ ହରାଇନଥିବା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ କହୁଛି। ଏବେ ଆସନ୍ତୁ ବାସ୍ତବତା ଜାଣିବା। ଅନେକ ଲୋକ କୋଭିଡ୍ରେ ମୃତ୍ୟୁବରଣ କରିଥିଲେ ବି ପରିବାର ଲୋକଙ୍କୁ ସୂଚନା ଦିଆଯାଉନାହିଁ। କୁମ୍ନା ଗାଁର ଜୟଶଙ୍କର ପ୍ରଧାନଙ୍କ ପରିବାର ଲୋକଙ୍କ ଅଭିଯୋଗ ଶୁଣନ୍ତୁ। 24 ତାରିଖରେ ଜୟଶଙ୍କର ପ୍ରଧାନ କୁମ୍ନା ମେଡିକାଲରେ କରୋନା ପଜିଟିଭ୍ ଚିହ୍ନଟ ପରେ ତାଙ୍କୁ ନୂଆପଡ଼ା କୋଭିଡ୍ ହସ୍ପିଟାଲକୁ ରେଫର କରାଯାଇଥିଲା। ସେହିଦିନ ହିଁ ତାଙ୍କର ମୃତ୍ୟୁ ହୋଇଥିଲା, ହେଲେ ପ୍ରଶାସନ ଏହାକୁ କରୋନା ମୃତ୍ୟୁ ବୋଲି କହିନଥିଲା। 24 ତାରିଖ ଦିନ କୋମ୍ନା ହସ୍ପିଟାଲକୁ ନେଇଥିଲୁ, ଚେକ୍ କଲୁ, କୋଭିଡ୍ ବାହାରିଲା, ତାପରେ ନୂଆପଡ଼ାକୁ ରେଫର କଲେ। ନୂଆପଡ଼ାକୁ ରେଫର କଲେ, ନୂଆପଡ଼ାକୁ ନେଲୁ ଯେ ଆମ୍ବୁଲାନ୍ସରେ ଘଣ୍ଟେ ପରେ ଯାଇକି ହସ୍ପିଟାଲକୁ ନେଲେ। ସେନ ବହୁତ ଅବହେଳା କରୁଛନ୍, ଅକ୍ସିଜେନ୍ ଭଲ ହିସାବରେ ନେଇ ମିଳୁଛି, ବହୁତ ସର୍ଟେଜ୍ ଚାଲିଛେ, ଡାକ୍ତରମାନଙ୍କର ଅବହେଳା ଚାଲୁଛେ। ମୋର ବାପା କରୋନାରେ ଖରାପ ହେଲେ ବାକି ଜିଲ୍ଲା ପ୍ରଶାସନ ସେଟା ରିପୋର୍ଟ ନେଇ ଦେବାର, କରୋନାରେ ନେଇ ସେ ବୋଲୁଛନ୍। ଆମେ ଆମ୍ବୁଲାନ୍ସରେ ପାଖାପାଖି ଆଜ୍ଞା ଘଣ୍ଟେ ରହିଲୁ, ଘଣ୍ଟେ ପରେ ଆମର ପେସେଣ୍ଟକେ ଉତରା ହେଲା, ତାପରେ ସେନ ୱେଟ୍ କରୁଛୁଁ, ଇଏ କରୁଛୁଁ ବୋଲି ବହୁତ ପୁରା ନେଗ୍ଲିଜେନ୍ସି କରୁଛନ୍। ସେନୁ ନେଇକରି ଟ୍ରିଟମେଣ୍ଟ କରାହେଲା, ଟ୍ରିଟମେଣ୍ଟ କରତେ କରତେ ରାତି 12:14 ଖରାପ ହେଇଗଲା ଆଜ୍ଞା। ସେଟା କୋଭିଡ୍ କରୋନା ବେମାରୀ ଆଜ୍ଞା ମଲେ ଆଜ୍ଞା, ଆର୍ କରୋନା ଆଜ୍ଞା ପଜିଟିଭ୍ ବାହାରିଲା। ଆଗେ ତ ଭଲ ସୁସ୍ଥ ଥିଲା ଆଜ୍ଞା, କରୋନାରେ ହିଁ ମରିଛେ ଆଜ୍ଞା। ଜିଲ୍ଲା ପ୍ରଶାସନ କରୋନା ନେଇ ବୋଲିକରି କହୁଛେ ଆଜ୍ଞା, ଇଛନ୍ ତକ ଆମକେ କରୋନାର କିଛି ବି ନେଇ କହେବାର, ଆର୍ ସେ କରୋନା ନେଇ ବୋଲିଛେ। ନୂଆପଡ଼ାର କୋଭିଡ୍ ମୃତ୍ୟୁ ନେଇ ଆମେ ଜିଲ୍ଲାପାଳଙ୍କୁ ପଚାରିଥିଲୁ କେଉଁ ତଥ୍ୟ ଠିକ୍ ବୋଲି ଜାଣିବାକୁ ଚାହିଁଥିଲୁ, ରାଜ୍ୟ ସରକାରଙ୍କର ନା ଜିଲ୍ଲା ପ୍ରଶାସନର। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ। ଏବେ ଯଦି ଆମେ ସେକେଣ୍ଡ ୱେଭ୍ର ଆଲୋଚନା କରିବା, ତାହାକୁ ଆମେ ଗଣନା କରୁଛୁ ପାଖାପାଖି ମାର୍ଚ୍ଚ ମିଡ୍ରୁ ଏବେ ସୁଦ୍ଧା, ତାହେଲେ ରଫ୍ଲି ଆରାଉଣ୍ଡ 60 କେସେସ୍ ଜିଲ୍ଲାରେ ଅର୍ ଜିଲ୍ଲାରୁ ଅନ୍ୟ ଏକ ହସ୍ପିଟାଲକୁ ରେଫର ହୋଇଛନ୍ତି ତାକୁ ଇନକ୍ଲୁଡ୍ କରିକି ଅଛି। କିନ୍ତୁ ଏସବୁ କେସେସ୍ ଆର୍ କେସେସ୍ ଯେଠି କୋଭିଡ୍ ପଜିଟିଭ୍ ଥିଲେ ପେସେଣ୍ଟ, କିନ୍ତୁ ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ ଯେ ଗୋଟେ ମେଡ଼ିକାଲ ଟିମ୍ ଡେଥ୍ ଅଡିଟ୍ କରିବେ, ସେମାନେ ଆସେସ୍ କରିବେ ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍, ସେଇ ହିସାବରେ ଡେଥ୍ ଅଡିଟ୍ ପରେ ଆମେ କହିପାରିବା କି କେତେ କୋଭିଡ୍ ପାଇ ଡେଥ୍ ହେଲା। ପୂର୍ବରୁ ମଧ୍ୟ ଭୁବନେଶ୍ୱର ଓ ବାଲେଶ୍ୱରରେ କୋଭିଡ୍ ମୃତ୍ୟୁର ତଥ୍ୟକୁ ଲୁଚାଇଥିଲେ ସରକାର। ଯଦି ନୂଆପଡ଼ା ପ୍ରଶାସନ କହୁଛି କରୋନାରେ 67 ଜଣ ମୃତ୍ୟୁବରଣ କରିଛନ୍ତି, ତେବେ କ'ଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଲୁଚାଉଛି? ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ ଏହାର ଉତ୍ତର ରଖିବେ କି? କୋଭିଡ୍ ମୃତ୍ୟୁକୁ ଲୁଚାଇ କି ବାହାବା ନେବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ନୂଆପଡ଼ାର ଯୁଧିଷ୍ଠିର ପଟେଲ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।